ଆଉ 5 ଦିନ ପ୍ରବଳ ବର୍ଷା। ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ବୁଡ଼ିବ ସାରା ଓଡ଼ିଶା। ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ନମସ୍କାର ଦର୍ଶକ ବନ୍ଧୁ। ଏବେ ପାଣିପାଗ ବିଭାଗ ତରଫରୁ ଆସିଛି ବହୁତ ବଡ଼ ଖବର, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଆଉ ଡେରି ନ କରି ଆସନ୍ତୁ ଜାଣିବା ଏହି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ଯାହାକି ଓଡ଼ିଶାର ପ୍ରାୟତଃ ସମସ୍ତ ଜିଲ୍ଲାମାନଙ୍କରେ ମୌସୁମୀ ବର୍ଷା ଲାଗି ରହିଛି। ରାଜ୍ୟର ଉତ୍ତରରେ ଅବସ୍ଥିତ କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସମ୍ଭାବନା। ଜୁଲାଇ 8 ତାରିଖ ଯାଏ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହା ସହିତ ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ସତର୍କ ମଧ୍ୟ ଜାରି କରିଛି। ପାଣିପାଗ କେନ୍ଦ୍ର ଆଗାମୀ 24 ଘଣ୍ଟା ଅର୍ଥାତ୍ ଜୁଲାଇ 6 ତାରିଖ ସୁଦ୍ଧା ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ଏବଂ କେନ୍ଦୁଝରକୁ ପାଣିପାଗ ବିଭାଗ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ସବୁ ଜିଲ୍ଲାମାନଙ୍କରେ 7 ରୁ 11 cm ବର୍ଷା ହେବା ଅନୁମାନ କରିଛି ପାଣିପାଗ ବିଭାଗ। ତେବେ 5 ଏବଂ 6 ତାରିଖ ମଧ୍ୟରେ ରାଜ୍ୟରେ ଅଳ୍ପ ବର୍ଷା ହେବା ସମ୍ଭାବନା ରହିଥିବା ବେଳେ 7 ଜୁଲାଇ ଦିନ ଅନେକ ଜାଗାରେ ବର୍ଷାର ପ୍ରଭାବ ଅଧିକ ପଡ଼ିବ ବୋଲି ଅନୁମାନ କରାଯାଉଛି।